ଏ ଦୃଶ୍ୟକୁ ଟିକିଏ ନଜର ପକାନ୍ତୁ। ଜିଲ୍ଲା ସଦରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ସତୀଗୁଡ଼ା କନ୍ୟାଶ୍ରମର ଏହି ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଆମ ଦେଶର ଭବିଷ୍ୟତ କେମିତି ବଞ୍ଚୁଛନ୍ତି? 500 ଶଯ୍ୟା ବିଶିଷ୍ଟ ଏହି ହଷ୍ଟେଲର ଚାରିଆଡ଼େ ଅପରିଷ୍କାର ପରିବେଶ। ଖାଇବାକୁ ଦିଆଯାଉଛି ମାଛି ଭଣଭଣ ହେଉଥିବା ପୋକରା ଚାଉଳର ଭାତ। ତେବେ ଏହି ଖାଇବା ଖାଇ ଛାତ୍ରୀମାନେ ରୋଗାକ୍ରାନ୍ତ ହୋଇଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବର୍ଷା ହେଉଛି, କ୍ଲାସରୁମ୍ରେ ପାଣି ଗଡ଼ୁଛି, ଆଉ ମାନେ ରହୁଥିଲେ ସେଇଠି। ପାଣି ଗଡ଼ୁଥିବାରୁ ବର୍ଷା ଯୋଗୁଁ ପାଣି ଯୋଗୁଁ ସେ ଆମ ସେ ପାଣି ଯୋଗୁଁ ଜମା ହେଉଛି ଟିକେ ଟିକେ ଜାଗାରେ, ସେଥିପାଇଁ ଝାଡ଼ା, ଜ୍ୱର, ଥଣ୍ଡା ଧରୁଛି। ଆମକୁ ତ ମାସକୁ ମାସକୁ ଏମିତି ଜ୍ୱର ହେଲେ ସେ ଡାକୁଛନ୍ତି ବାପା ମାଆକୁ, ଆଉ ସେମାନେ କହୁଛନ୍ତି ନେଇକରି ଝିଅ ଟିକେ ଜ୍ୱର ଅଛି, ଆସିକରି ନେଇଯାଅ କହୁଛନ୍ତି। ଏ ତରଫରୁ ପୁଣି ସେମାନେ ଆଣି ମେଡ଼ିକାଲରେ ଆଡ଼ମିସନ୍ କରିକିରି ତାପରେ ଆମକୁ ଫୋନ୍ କଲେ, ଫୋନ୍ କରିବାରୁ ଆମେ ପଳେଇ ଆସିଛୁ ମେଡ଼ିକାଲରେ। ଏହି ଖବର ପ୍ରଘଟ ହେବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ହେଲେ କନ୍ୟାଶ୍ରମରେ ଯେଉଁଠି କେବଳ ଆଦିବାସୀ ଝିଅମାନେ ପାଠ ପଢୁଛନ୍ତି, ସେଠାରେ ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ କିପରି ଜଣେ ପୁରୁଷ ଲୋକଙ୍କୁ ଦିଆଯାଇଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ହେଲେ ଏହି ଘଟଣାକୁ ପ୍ରଧାନ ଶିକ୍ଷକ ଖଣ୍ଡନ କରିବା ସହ ଖାଦ୍ୟର ନମୁନା ପରୀକ୍ଷା କରିବା ଲାଗି ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବୋଲି ସେ କହିଛନ୍ତି। 5 ଜଣ ହସ୍ପିଟାଲ ନିଆ ହେଇଥିଲା, ଏଟା ଟ୍ରୁ ଫ୍ୟାକ୍ଟ। ତାପରେ ମୁଁ ଏବେ 2 ଜଣ ଆଡ଼ମିଟ୍ ଅବସ୍ଥାରେ ଅଛନ୍ତି, ଆଉ ବାକି ହଷ୍ଟେଲରେ ସେମିତି କାଁ ଭାଁ ଜ୍ୱର ଅଛି, ଝାଡ଼ା ଆଉ ନାହିଁ। ଆଉ ଯେଉଁ ପୋର୍ ଡ୍ରେନେଜ୍ କଥା କହିଲେ, ଆସିକି ମେଡ଼ିକାଲ ଟିମ୍ ମଧ୍ୟ ଦେଖିଲେ, ସେଇଟା ପ୍ରକୃତରେ ସେମାନେ ଅନୁଧ୍ୟାନ କରିଯାଇଛନ୍ତି। ଆମ ପଦକ୍ଷେପ ନିଆ ହେଉଛି, ଫିନାଇଲ୍ ଫିନାଇଲ୍ ପକା ହେଉଛି। ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ଲାଗି ସରକାର ଅଗଣିତ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ମାଲକାନଗିରି ଜିଲ୍ଲାର ଏହି ସବୁ ଦୃଶ୍ୟ ବୟାନ କରୁଛି ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ କେମିତି ଚାଲିଛି।